ହୁଁ? ଗୁଗୁ ଆମର କେତେଟା କୁରକୁରି ଖାଇବୁ? ଆଉ କେତେଟା ଡ୍ରେସ୍ ଆଣିବା ତୋ ପାଇଁ? ଆଉ ମୋ ମା ପାଇଁକି କେତେଟା ଚକୋଲେଟ୍ ମୋ ଧନ ଖାଇବ? 4ଟା। ମୋ ମା ଯାତ୍ରା ଦେଖିଯିବ? କେତେଟା ଟେଡି ଆଣିବା ଲୋ? 4ଟା। ଆଉ କେତେଟା ବାଇଆ ଆଣିବା? କେତେଟା ବାଇଆ ଆଣିବା ଲୋ? ବାଇଆ କାହାକୁ ନବ ଲୋ? ଗୁଗୁକୁ ନେଇଯିବ? ମାଲୁ ବାଇଆକୁ ହାତ କରିଦେବା? ବାଇଆକୁ ଯା ଯା କହିଦେବା? ବାଇଆକୁ ଯା ଯା। ଆଉ ଆସିବୁନି କହିଦେ। ବାଇଆକୁ କହିଦେଲୁ ତୁ ଆସିବୁନି? ଗୁଗୁନା ଅନେଇଲୁ ଧନ। ଏ ମାମା ଲୋ ଆମେ କେତେଟା ସାର୍ଟ ଆଣିବା ମୋ ଧନ ପାଇଁ? 4ଟା ଆଣିବା। ଆଉ କେତେଟା କୁରକୁରି ମୋ ଧନ ଖାଇବ? 4ଟା। ଆଉ କେତେଟା ଚକୋଲେଟ୍ ମୋ ଧନ ଖାଇବ? ଆଉ ଫୁଲ କେତେଟା ଆଣିବା? 4ଟା। ଆଉ ମୋ ମାମା ବୁଲିଯିବ? ମଉସା ସାଙ୍ଗରେ ବୁଲିଯିବୁ? କାରରେ ବୁଲିଯିବ ମୋ ଧନ? କାରରେ 4ଟା କାରରେ ବୁଲିଯିବୁ? ହଁ ଇ ବୋପା ହଁ ହଁ। ଆଉ ମାମାକୁ ଟିକେ ଡାକିଦେଲୁ? ମାମାକୁ ଡାକିଦେଲୁ? ମାମା କାଇଁ? ମୋ ଧନ ମାମାକୁ ଡାକିଦେବ। ଧନଲୁ ବାବାଙ୍କୁ ଡାକିଦେଲୁ? ମାମାକୁ ଡାକିଦେଲୁ? ମାମା ଖାଲି ବାବାଙ୍କୁ ଡାକିବୁ? ଡାକିଦେଲୁ ଧନ? ଏବେକୁ ବାବା? ମା ଧନୁଲି ତୁ ହାମୁ ଖାଇବୁ? ହାମୁ ଖାଇବୁ? ଏ ଧନୁଲୁ ମାମା କେତେ ହାମୁ ଖାଇବ? ଦେଖି ଟିକେ। ମାଲୋ ମୋ ମାର ମୁଣ୍ଡ ଦେଖି। ମୁଣ୍ଡ ଏଇଠି। ମୋ ମାର ନାକ ଦେଖି। ମା ମୋ ମାର ଆଖି ଦେଖି। ହଁ ମୋ ମାର ପାଟି ଦେଖି। ମୋ ମାର କାନ ଦେଖି। ମୋ ମାର ଡ୍ରେସ୍ କାଇଁ? ମୁଁ ଡ୍ରେସ୍ ପିନ୍ଧିଛି ମୋ ଧନ ଦେଖି। ନୂଆ ଡ୍ରେସ୍ ପିନ୍ଧିଛୁ? ହଁ ଆଉ ମୋ ମାର ଚୁଡ଼ି ଦେଖି। ଆଉ ହାତ ଦେଖି। ମୋ ମାର ଗୋଡ଼ ଦେଖି। ମା ମୋ ମାର ସବୁ ଅଛି। ଗୋଟେ ସୁନା ମାଟା ଟିକେ ବାଏ ବାଏ କହିଦେଲୁ? ଧନ ଟିକେ ବାଏ ବାଏ କହିଦେଲୁ? ମୋ ମା ବାଏ ବାଏ କହିଦେବ। ଟିକେ କହିଦେଲୁ ବାଏ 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 କହିଦେଲୁ? ଧନ ହଉ ବାଏ ବାଏ କହିଦେଲୁ? ବାଏ ବାଏ। ବଡ଼ ପାଟିରେ କହିଦେ। ବଡ଼ ପାଟିରେ କହିଦେ ବାଏ ବାଏ। ବାଏ ବାଏ ବଡ଼ ପାଟିରେ ହାତ ଦେଖେଇକି କହିଦେଲୁ ବାଏ ବାଏ। ହଁ ହେଲା।